ଚାହାଟିରେ ଯଦି ମାଛିଟି ପଡ଼ିଯାଏ, ତାହେଲେ ଆମେ ଚାହାଟିକୁ ଫିଙ୍ଗି ଦେଉ। ସେହିପରି ଯଦି ଗୁଆ ଘିଅରେ ଯଦି ମାଛିଟି ପଡ଼ିଯାଏ, ତାହେଲେ ଆମେ ମାଛିଟିକୁ କାଢ଼ି ଫିଙ୍ଗି ଦେଉ, କିନ୍ତୁ ଗୁଆ ଘିଅକୁ ନୁହଁ। ଠିକ୍ ସେହିପରି କିଛି ଗରିବ ଲୋକ ଯଦି କିଛି ଭୁଲ କରେ କିମ୍ବା ତା ଅଜାଣତରେ କିଛି ଭୁଲ ହେଇଯାଏ, ତାହେଲେ ତାକୁ ଓକିଲାତି କରିବାର ଲୋକର ଅଭାବ ନଥାଏ। ସେହି କାମଟି ଯଦି ଧନୀ ଲୋକଟି କରେ, ତାହେଲେ ଭାବନ୍ତି ଯେ ସ୍ୱର୍ଗକୁ ଲିଶୁଣି ନାହିଁ କିମ୍ବା ବଡ଼ ଲୋକକୁ ଉତ୍ତର ନାହିଁ ଭାବି ସାଇଲେଣ୍ଟ ହେଇକି ସାଇଡ୍ ହେଇ ଚାଲିଯାଆନ୍ତି। ମୁଁ କହିବା କ'ଣ କି ଅନ୍ୟାୟ ଆଗରେ ସମସ୍ତେ ସମାନ। ଯଦି ଆମେ ସେହି ଧନୀ ଲୋକଟି ଯଦି ଅନ୍ୟାୟ କରୁଛି କିମ୍ବା ଆମେ ତାର ବିରୋଧରେ ଆମେ ସେ ଯାହା କରୁ ତାକୁ ସାମ୍ନା କରିବା, ତାହେଲେ ସେହି ଦିନ ପାଇଁ ଆମେ ଖରାପ ହେଇପାରିବା ସତ, କିନ୍ତୁ ସେଇ ଲୋକଟିରେ ଆଗକୁ ଅନ୍ୟାୟ କରିବା ପାଇଁ ସାହସ ବଢ଼ିବ ନାହିଁ। ଜୟ ଜଗନ୍ନାଥ।